ମୁଁ କବି ଅଭୟ କୁମାର ସାମଲ। ମୋ କବିତା ସଂକଳନ ନୀଳନକ୍ସାର ଚିତ୍ରକଳ୍ପର 28 ନମ୍ବର କବିତାଟିକୁ ମୁଁ ପାଠ କରୁଛି। କବିତାର ଶୀର୍ଷକ ହେଲା ସପନ। ଯେତେ ଯେତେ ରାତି ପାଖେଇ ଆସୁଛି ଅନ୍ଧାରକୁ ମାଡ଼େ ଡର, ହୃଦୟ ଭିତରେ ବଢ଼େ ସ୍ପନ୍ଦନ, ସେତେ ସେତେ ଦେଖେ ସପନ, ସେତେ ସେତେ ଦେଖେ ସପନ। ଏବେ ବି ବିଭୋର ମରେ ନାହିଁ ମୋର ଶୋଷ, ଅନ୍ଧାର ଭିତରେ ଖୋଜି ଚାଲେ ଦିଗହଜା ଦିଗନ୍ତ, ଦିଗହଜା ଦିଗନ୍ତ। ସୁ ସୁ ହୋଇ ବହୁଛି ପବନ, ଛାତିରେ ପଶେ ଛନକା, ଛାତିରେ ପଶେ ଛନକା। ବିନ୍ଦୁଏ ପାଣିରେ କାତ ମୋ ପାଉନି, ବୁଡ଼ି ମୋ ଯାଏ ନୌକା, ବୁଡ଼ି ମୋ ଯାଏ ନୌକା। ଯେତେ ଯେତେ ବର୍ଷା ପାଖେଇ ଆସୁଛି ସେତେ ସେତେ ଭିଜିବାକୁ ମନ, ସେତେ ସେତେ ଭିଜିବାକୁ ମନ। ପାଖେ ତମେ ନାହ ସାଥୀ, ପାଖେ ନାହ ତମେ ସାଥୀ, କେମିତି କାଟିବି ରାତି ଦିନ, କେମିତି କାଟିବି ରାତି ଦିନ। ଅରଣ୍ୟ ଅରମା ଡେଇଁ ଚାଲୁଥିଲି ମୁଁ ରାତି ସାଥୀ କରି ଗପ, କେବେ ତ ପାଉନି ତୁମ ଚିହ୍ନ ବର୍ଣ୍ଣ, ସବୁ ସିନା ମିଛ ସପନ, ସବୁ ସିନା ମିଛ ସପନ।